सत्य है, हरि नाम सत्य। मानती बाबू, मानती बाबू, मानती बाबू, मानती बाबू, मोटे टिके रक्षा करतु मानती बाबू। मो पछारे चिंता करउछंती, मोटे टिके रक्षा करतु मानती बाबू। आम अवस्था देखुछ तो जीवन बाबू, सब दहा କରିବାକୁ मो ताई को जाउछु। मानती बाबू, मो दुख कहले न करे। राम नाम सत्य है, हरि नाम सत्य है। आपण कथा देखंतु, राम नाम सत्य है, हरि नाम सत्य है। मानती बाबू, केही मो कथा शुणिलेनी, कौन करबी करिथिबी। এই पुलिस पाखो फोन करछि। हेलो हेलो, पुलिस स्टेशन। हाँ सर, मु सामाजिक जीवन दास कहছি। बोला मो पछर गुंडा माने पड़ैछंती आका, मो पछर गुंडा माने पड़ैछंती मोते मारिबा पई। आपण कि साहाय्य करछु आका। बोला बाजी बेटी माने সাহায্য মাগিলে সেটি চাহুনি, কর করবি। মতে যেমিতি হেলে বি এই দেশের থেকে এই দেশের বন্ধাইବାକୁ পড়িব। তা নহেলে সব গোলমাল ହେଇଯିବ। କାଲି ସକାଳୁ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିଯିବ, ଏଇ ଜଗତପୁରିଆ ସିଂହ କଳାବତୀ ସେ ସମୟକୁ ତ ଜୀବନର ଥିବ ସାମ୍ବାଦିକ। ତମେ ଭଲରେ ଭଲରେ କହୁଛୁ, ସେ କେସେଟଟା ମୋ ହାତରେ ଦେଇଦେ। ନା ତୋ ବାଟରେ ଚାଲେଇ ଯା, ଯଦି ନ ଦିଏ ସାମ୍ବାଦିକ। ଭଲରେ ଭଲରେ କହୁଛି, ସେ କେସେଟଟା ମତେ ଦେଇଦେ। ତୋ ବାଇକଟା ରାଣ୍ଡ ହେବା ରାଣ୍ଡ ନାଇଁ ରେ ସାମ୍ବାଦିକ। ଆମେ ଏତେ ବେଶୀ ଫୋର୍ କାହିଁ ହଉଛୁ? ତତେ ଏତେ ବେଳଠୁ ଚିଲେଇ ଚିଲେଇ କହୁଛି, ତତେ କଣ ଶୁଣା ଯାଉନି? ତତେ ଭଲରେ କହୁଛି ସାମ୍ବାଦିକ, ସେ କେସେଟଟା ମାନଙ୍କୁ ଦେଇ ତୁ ତ ବାଟରେ ଚାଲି ଯା, ଓ ଆମ ବାଟରେ ଆମେ ଚାଲି ସାମ୍ବାଦିକ। ସେ କେସେଟଟାକୁ ମତେ ଦେଇଛି, ଯଦି ମୁଁ ନଦିଏ ଏ ସାମ୍ବାଦିକଟା ସେମିତି ମାନିବନି। ଏ ଶଳାକୁ ଟିକେ ଆମ ଭାଷାରେ ବୁଝେଇ ଦେ। ସାମ୍ବାଦିକ ଆମେ କହିଲ ହଉଛୁ ଭାଇ ଭାଇ, ଆମେ ରାଜ ଆଉ ବାଘା ମଣିଷ ମାଂସ ଖାଇ ଜାଣିଛୁ। ସାମ୍ବାଦିକ ଦୁନିଆର ଝିଅମାନଙ୍କ ମାଂସ ଖାଇ ବଞ୍ଚି ଆସିଛୁ। ସାମ୍ବାଦିକ ଭଲରେ ଭଲରେ କହୁଛି, ସେ କେସେଟ ଦେଇଯା। ନା ନା, ଏ ସାରା ଦୁନିଆ ଦେଖିବ ଏ ସାମ୍ବାଦିକର ମାଂସ କେମିତି ଖାଇବୁ। ନାଇଁ ମୁଁ ତୁମକୁ ଦେଇନି। ଏ ସାମ୍ବାଦିକ ଏତେ ବେଶୀ ଚିଲେଇଲୁ କଣ? ତତେ ଶୁଣାଯାଉଛି? କଣ ଏତେ ବେଳଠୁ ତତେ କହି ଆସିବି, ତତେ ଭଲରେ କହୁଛୁ ସାମ୍ବାଦିକ। ଶେଷରେ ପରିଣାମଟା ଭୟାବହ ହବ। ତତେ ଭଲରେ କହୁଛି ସାମ୍ବାଦିକ, କେସେଟଟା ମୋ ହାତକୁ ଦେଇଦେ। ସାମ୍ବାଦିକ ମଣିଷ ମାଂସ ଖାଏ, ଶେଷରେ ତୋ ମାଂସ ବି ଖାଇବ। ଭଲରେ ଭଲରେ କହୁଛି, କେସେଟଟା ଦେଇଛି। ନହେଲେ ସବୁଦିନ ପାଇଁ
যদি মরিବାକୁ ଚାହୁଁ ଏଠି ରହିଯା ରହିଯା এই বাঘা এই ସାମ୍ବାଦିକ ସେମିତି ମାନିବା ଲୋକ ଆପଣ କଣ ଭାଷାରେ ବୁଝେଇବାକୁ ପଡିବ ସାମ୍ବାଦିକ দেলা রে দেলা জগন বলিয়া সিং সেই জগন বলিয়া এই জগন বলিয়া সেই কোথায় খাইল বাঘ জগন হজি যাইছিলে হজি আনি দিয়ে আগে যাইছিলে গড়েই দিয়ে জগন ଆମ ମୁଣ୍ଡରେ ଯିଏ ଟେନସନ ଦେଲେ ତାକୁ ସବୁଦିନ ପାଇଁ ଖଲାସ ତାମାନେ ତମେ ଏଠାକୁ ଆସିବା କାରଣ ମୁଁ ତତେ ମାରିବାକୁ ଚାହୁଁନି ସମ୍ବାଦୀ ଜଗନ ବରଂ ସେ କେସେଟାକୁ ମୋ ହାତରେ ଦେଇଦେ ଅସୁସ୍ଥ ବାଟରେ ଚାଲି ଯା କଣ ସେ କେସରଟା ମୋ ଭଣଜାକୁ ଦେଇଦେଲେ ତମେ ବି ଫିରି ଆଉ ଆମେ ବି ଫିରି ଆଉ ଆମେ ଆମ ରାସ୍ତାରେ ଚାଲିଯିବୁ ମାନେ ଚାଲି ମାରିଛି ନା ଏଇ କେସର ମୁଁ ତୁମକୁ ଦେଇ ଏଇ ଜନସାଧାରଣଙ୍କ ଆଖିରେ ଲୁହ ଦେଖିବାକୁ ମୁଁ ଚାହେଁ ନା ତେଣୁ ମୁଁ ଏଇ କେସର ତୁମକୁ ଦେବିନି এই ସମ୍ବାଦିକ ହଁ କୋକେଇ ଦେଖିଛୁ କଣ କୋକେଇ କୋକେ କୋକେଇ ସଜା ହୋଇଛି ଆଜି ରହିଲା ହବ ଆଜି ମୁଁ ତତେ ମରଣ କରି ହବ କରିଦେବି ପଠାଇ କୋକେଇରେ ପଠାଇ ଦେବି ବା ଏଥିପାଇଁ ତତେ ମୁଁ ଅନୁରୋଧ କରି କହୁଛି ମନେ ପଡୁଛି ଏ ସମ୍ବାଦିକ ଜଗନ ମୋ କଥାଟା ମାନି ଯା ଆଉ ସେ କିସଟାକୁ ମୋ ହାତରେ ଦେଇ ତୁ ତୋ ବାଟରେ ଚାଲି ଯା ନା ଜଗନ ନା ଏ କେସର ମୁଁ ତୁମକୁ ଦେବିନି ଦେଲା ରେ ଦେଲା এই বাধা ସେ ଭୋଚାଲିଟା ମୋ ହାତରେ ଦେଲୁ अरे संवादिक तू तो जानू भाई এই জগন বলি হাতে গোটায় খাইলা বাঘা বাঘ মহলে জানি যাবাকু চেষ্টা কলে তোতে আজি শেষ করি ମୁଁ କହୁଛି ସେ କଥା ମତେ ଟିକେ ସେଟାକୁ ଯାଇଦେ ଆରେ ମାମୁ ତାକୁ ବୁଝା ମାମୁ ବୁଝା ତମର କେତେ କିଲା ବଦଳିବ ଓ କାରଣରେ ଜୀବନ ଯିବ ସେ କେତେଟା ମୋ ଭଣଜାକୁ ଦେଇଦେ ନା ତମେ ବି ଫ୍ରି ହୋଇଯିବ ନା ନା ମହାନ୍ତି ବାବୁ ସେ କେତେ ମୁଁ ଦେବିନି এই ସାମ୍ବାଦିକ ତତେ ଦେବାକୁ ହେବ ଆମ କହୁଛି ସେ କେତେଟାକୁ ମୋ ହାତରେ ଦେ ସେ କହୁଛି ଦେବୁନି ନା ଆରେ ଦେ
টাকা এই সোনাটাকে নেই জঙ্গলের ভিতরে গায়ব করে দিও এটা করে রাখবেন বেগুন দিব এ মামু রাজা সোনাটাকে বহুত বুঝাইলি মামু কথাটা বুঝিলানি এখানে সোনাটা খলাস হয়